ଜାତୀୟ ପର୍ଯ୍ୟଟନ ମହୋତ୍ସବ ଉଦ୍ଘାଟିତ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବ୍ରହ୍ମପୁର ସହରର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ତିନିଦିନ ଧରି ଆୟୋଜିତ ହେବାକୁ ଥିବା ଜାତୀୟ ପର୍ଯ୍ୟଟନ ମହୋତ୍ସବ ବୁଧବାର ଉଦ୍ଘାଟିତ ହୋଇଯାଇଛି ପର୍ଯ୍ୟଟନ ଭାରତ ତରଫରୁ ଆୟୋଜିତ ଏହି ଜାତୀୟ ସ୍ତରୀୟ ମହୋତ୍ସବକୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳ ଉଦ୍ଘାଟନ କରି ଓଡ଼ିଶାର ଭାଷା ସାହିତ୍ୟ କଳା ସଂସ୍କୃତି ଓ ପର୍ଯ୍ୟଟନକୁ ନେଇ ଆୟୋଜିତ ଏହି ଜାତୀୟ ମହୋତ୍ସବ ଏକ ସୁନ୍ଦର ପରିକଳ୍ପନା ବୋଲି କହିଥିଲେ

श्रीराम फाइनान्स र शिवप्रसाद रेड्डी दीपक राव आत्माराम साहु सञ्जित पाणिग्राही नालन्दा एमडी कालुचर पण्डा सरोज पण्डा प्रमुख उपस्थित र कार्यक्रमको भयसी प्रशंसा महोत्सव र सांस्कृतिक संयोजक राजगोपाल राजगोपाढी स्वागत भाषण प्रदान सह सांस्कृतिक कार्यक्रमको डिम्पल साई रेड्डीको सह डाक्टर मिहिर कुमार त्रिपाठी धन्यवाद अर्पण गरिानीय कलाकारको सह लोकनृत्य कलाकार म सांस्कृतिक कार्यक्रम परिवेश गरि ମହୋତ୍ସବର ପ୍ରଥମ ଦିନରେ ଫକୀର ମୋହନ ସେନାପତିଙ୍କ ଛଅ ମାଣ ଆଠଗୁଣ୍ଠ ଏବଂ ସମସାମୟିକ ସାହିତ୍ୟର ସ୍ୱର ଶବ୍ଦ ବିଷୟ ସମ୍ବଳିତ ସାହିତ୍ୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ଆଲୋଚକ ଡକ୍ଟର ଅନନ୍ତରାମ କରକୁଣ୍ଡନୀୟ ଜ୍ୟୋସ୍ନା କୁମାରୀ ପ୍ରଧାନ ରତ୍ନାକର ସିୟ ପ୍ରମୁଖଙ୍କ ସହ ବହୁ ଆଲୋଚକ ଉପସ୍ଥିତ ଥିଲେ ବହୁ ପ୍ରତିଷ୍ଠିତ କବିମାନଙ୍କ ଦ୍ୱାରା କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଯାହାକୁ ମହୋତ୍ସବର ସାହିତ୍ୟ ସଂଯୋଜକ ମିହିର ରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ ସବା ସମ୍ବର୍ଦ୍ଧନା ପର୍ବ ପରେ ଓଡ଼ିଶା ନାଟକ ସମାରୋହ ସମିତି ସହଯୋଗରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଦୀପିକା ଦାସଙ୍କ ରଚିତ ଓ ସତ୍ୟବ୍ରତ ଦାସଙ୍କ ନିର୍ଦ୍ଦେଶିତ ଓଡ଼ିଆ ନାଟକ ମଣିମନ୍ତେ ପରିବେଷିତ ହୋଇଥିଲା ତିନିଦିନ ଧରି ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଥିବା ଏହି ଜାତୀୟ ପର୍ଯ୍ୟଟନ ମହୋତ୍ସବ ଆୟୋଜନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପର୍ଯ୍ୟଟନ ଭ୍ରମଣ ଅଧ୍ୟୟନ ବିଭାଗ ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗ କରିଛନ୍ତି মহসুব কোসাধ্যাকে কলসপণিক রাই ধন্যবাদ দর্পণ করিছিলে ব্যুরো রিপোর্ট গঞ্জাম সমাচার গঞ্জাম সমাচার आपणকৰ লেটেষ্ট খবৰ পাই লাইক শেয়ার সাবস্ক্রাইব এবং ফলো কৰন্ত গঞ্জাম সমাচারৰ Facebook YouTube Twitter পেজক অধিক তথ্য পাই ভিজিট কৰন্ত আমা ওয়েবসাইট www.ganjamsamachar.com